ସାଇଡ଼ରେ ଏଠି ବାର କିଏ ପଚାରିବ ବୋଲିକି କିଏ କେତେ ପଚାରିବ ଲେଖି ଦେଇଛନ୍ତି ତାଙ୍କର ଏଇ କୋବିଟା 45 ଟଙ୍କା। ହଁ ହେଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ଆମେ ଟିକେ ଆସିଛୁ ଟିକେ ବୁଲାବୁଲି କରତେ ଟିକେ ସାଇଡ଼ରେ ଏଠି ବାର କିଏ ପଚାରିବ ବୋଲିକି କିଏ କେତେ ପଚାରିବ ଲେଖି ଦେଇଛନ୍ତି ତାଙ୍କର ଏଇ କୋବିଟା 45 ଟଙ୍କା। 45 ସିଏ କୋବି 30 ଟଙ୍କା ଲେଖା। ବନ୍ଧାକୋବି ସେ 30 ଟଙ୍କା ଲେଖା। ଆଉ ये टमाटो 30 टଙ୍କା ଲେଖା। ये टमाटो 25 टଙ୍କା ଲେଖା। ଏଠି ପିଆଜ ହେଉଛି 2 କିଲୋକୁ 100 ଟଙ୍କା। ଇଏ ତରଭୁଜ ହେଉଛି 30 ଟଙ୍କା ଲେଖା। କାକୁଡ଼ି 50 ଟଙ୍କା। ଆଉ ଇଏ ବନ୍ଧାକୋବି 35 ଟଙ୍କା ଲେଖା। ବାଇଗଣ 48 ଟଙ୍କା ଲେଖା। ମାନେ ଇଏ ବାର କିଏ ପଚାରିବ କଣ ସେଥିପାଇଁ କିଛି କହୁନାହାନ୍ତି, ସବୁ ଲେଖା ଲେଖି କରି ରଖିଛନ୍ତି। କଦଳୀ 40 ଟଙ୍କା, ଏସବୁ 40 ଟଙ୍କା। ଏଇଭଳିଆ ଏଠି ଟିକେ ପଚରା ପଚରି କରିବ ବୋଲିକି କେତେ କଣ କହିବେ। ଆମ ପଟ ଏଠି ଆସିକି କହିବେ ଭାଇ ଆଳୁ କିଲୋ କେତେ ଲେଖା। ବାର ପଚାରିବେ ପକ୍ଷିଆ ଲେଖିକି ଟାଙ୍ଗି ଦେଲେ ବାସ୍, ଲୋକ ଆଇଲେ ଧରିଲେ ନେଇ ଚାଲିଲେ। ଆଉ ଏଠି ବାର କହିତେ ପଡ଼ିବ ନାହିଁ। ଏଇଟା ଗୋଟେ ଭଲ ସିଷ୍ଟମ କରିଛନ୍ତି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ଆଉ ଏଇଭଳିଆ ଆମେ ଟିକେ ଏପଟ ଗୋଟେ ସାଇଡ଼ରେ ଯାଉଥିଲେ ମାର୍କେଟ ବୁଲିବା ପାଇଁ। ମାର୍କେଟ ବୁଲିବା ପାଇଁ ଯାଉଥିଲେ, ଦେଖିଲେ ରାସ୍ତା ସବୁ ଗାଁ ଗହଳି କୋଉ ଭଳିଆ ହେଟିବାର। ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଟିକେ ଟିକେ ଗାଡ଼ି ଗୁଡ଼ା ଯାଉଛନ୍ତି। କିନ୍ତୁ ଘର ଦ୍ୱାର ଭଲ ଅଛି। କିନ୍ତୁ ମୁଁ ଟିକେ ଆଉ ଗୋଟେ ଦେଖଉଛି, ଜାଗା ଗୋଟେ ଦେଖଉଛି, ବହୁତ ସୁନ୍ଦର ଲାଗେ ପୁରା ଏକଦମ। ମାନେ ରାସ୍ତା ପାଖରେ ପୁରା ବଢ଼ିଆ ରକମ ଗଛପତ୍ର ଅଛି। ଏଇଖିଣା ତ କାହିଁକିନା ଟିକେ ମୌସମଟା ଅଲଗା ପ୍ରକାର, ତ ଗଛପତ୍ର ସବୁ ଝଡ଼ିଗଲାଣି ପତ୍ର। ତଥାପି ଦେଖେଇବି। ଦେଖନ୍ତୁ, ଏ ହେଉଛି ଜାଗା ଯେଉଁ ଟାଇମରେ ବର୍ଷା ଦିନ ଟାଇମରେ ଏଇ ଜାଗା ପୁରା ଏକଦମ ପୁରା ଗଛ ପୁରା ଏକଦମ ପୁରା ପତ୍ର ହେଇକି ଉଳି ପଡ଼ିଥାଏ। ବହୁତ ମାତ୍ରାରେ ପତ୍ର ଥାଏ ନା, ଆଉ ତାପରେ ପୁରା ରୁଡ଼ ପୁରା ଭରା ଭରା ଲାଗେ ପୁରା। ଆଉ ଏବେ ଏଇଖିଣା ଏତେ କିଛି ନାହିଁ। ଏପଟର ଗାଁର ଦୃଶ୍ୟ ଦେଖନ୍ତୁ। ଏପଟେ ବି ଗାଁ, ଆଉ ଏପଟେ ଏଇଭଳିଆ ଗାଁ ଆଉ ରୋଡ଼, ଆଉ ଏଭଳିଆ ଘର ସବୁ କରାହେଇଛି। ଗୋଟେ ଘର ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। କି ସୁନ୍ଦର ଘର ବନେଇଛନ୍ତି ଗୋଟେ। ଇଏ ହଉଛି ଗାଁରେ କୁକୁର ବୁଲୁଛି, ଇଏ ହଉଛି ପିଓର ଗାଁ। କୁକୁର ଇଆଳେ ବୁଲୁଛନ୍ତି। ଏଠି ଆମର ଘର ଚାଲିଛି ବନାବନି। ଏଠିକାର ସିମେଣ୍ଟ ଅଲଗା। ମାନେ ଗୋଳେଇବା କୋଦାଲି ବି ଅଲଗା। ବାହାରିକି ଏଇ ବାଟ ଦେଇକି ଯିବା ଟିକେ। ଯେତେବେଳେ ଗୋଟେ କୌଣସି ଗୋଟେ ଘର କରନ୍ତି, ତା ଆଗରୁ ଗୋଟେ ଗୁରୁଲିଟେ ବସେଇକି ପୁରା ଭିତରକୁ ପର୍ଯ୍ୟନ୍ତ ଗୋଟେ ମଟର ଲାଗିଥାଏ। ଆଉ ମଟରଟା ଭିତରକୁ ଲଗେଇଲେ ସେ ଭିତରୁ ପାଣି ଉଠେ ମଟରରେ। ତାକୁ କୁହନ୍ତି ସେଲୋ ବୋଲି କହନ୍ତି ଆମ ସାଇଡରେ। ତାପରେ ଘର ବନେଇବା ଷ୍ଟାର୍ଟ କରନ୍ତି, ଗ୍ରେଡିଂ ପକେଇ ତାପରେ ପୁଣି କାନ୍ଥ ବାଡ଼ କରିକି ତାଙ୍କର ପୁଣି କରନ୍ତି ଆଉ। ଏପଟେ କିଏ ଗୋଟେ ଛୋଟିଆ ଘରଟେ କରିଛି, କିନ୍ତୁ ଦେଖାଯାଉଛି ସୁନ୍ଦର ଦେଖାଯାଉଛି। ସଜନା ଗଛ ଗୋଟେ ଅଛି ପାଖରେ। ଆଉ ଏଇ ଦେଖ, ଇଏ ହଉଛି ଗାଁଟା ପୁରା। କୁକୁର ଶୋଇଛି। ଗାଁରେ ତ କୁକୁର ନହେଲେ ହବନି ଆଉ। ଯାହା ବି ହଉ ଏଠିକାର ବିଲ୍ଡିଂ ରୋଡ କୋଉଠି ବି ମାନେ ଆମ ପଟେ ଗୋଟେ ଚାଳ ଛପର ଘର ଗୋଟେ ମିଳିଯିବ କି, ଆଜବେଷ୍ଟ ଘର ମିଳିବ କି, ଆମର ଟାଇଲ ଫାଇଲ ଗୋଟେ ଘର ମିଳିଯାଇପାରେ। ଏପଟରେ କିଛି ନାହିଁ, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ। କଣ ଏତେ ଆଗେଇଛନ୍ତି ସମସ୍ତଙ୍କର ପଇସା। ଏଠିକା ଲୋକଙ୍କର ପଇସା କମ ନାହିଁ। ଆଉ ପୁରା ଏକଦମ ପ୍ରବଳ ପ୍ରବଳ ମାତ୍ରାରେ ପଇସା।
ଆଉ ସେଥିପାଇଁ ସମସ୍ତେ ପୁରା କୋଠା ବାଟି କରି ରହିଛନ୍ତି ଆଉ। ଏପଟେ ଗୋଟେ ଏଇ ଦେଖୁଛନ୍ତି ଏଇ ଗୋଟେ ଜାଗା ଗୋଟେ ଖାଲି ପଡ଼ିଛି। ଆଉ ଯଦି ଏଇ ଜାଗାଟା ଗୋଟେ ପଚାରିବ ତାହେଲେ ପତା ନାହିଁ କେତେ ରେଟ୍ କହିବେ ଏଠି ହାତ ମାରି ହବନି। ଆରେ ବାଙ୍ଗାଲୋରର ଯୋଉମାନେ ରହୁଛନ୍ତି ତାଙ୍କ କଥା ଅଲଗା। କିଛି ଚାକିରି ବାକିରି ଥିବ ଯଦି ଆଉ ସବୁ କିଣିକି ଆଣି ଖାଇହବ ନହେଲେ ମୁସ୍କିଲ ଯଦି ଖାଲି ଗୋଟେ ଯଦି ଘର ଫର କରାଇଥିବ କି କାହାର ଗୋଟେ ପ୍ରାଇଭେଟ କମ୍ପାନୀ କାମ ଫାମ କରିକି ଚଳିବ ବହୁତ ମୁସ୍କିଲ। ଏଠିକାର ଗୋଟେ କାର ୱାସିଂ କରୁଛନ୍ତି କାର ଟେମ୍ପୁ ଗାଡି ତା ବି ହାତ ତା ଧୋଇ ଧାଇକି ସବୁ ସଫା କରିଥାଏ ଏପଟେ ଅଛି। ଏପଟେ ଲୁହା କମ୍ପାନୀ ମାନେ ଲୁହା ଘର ଯୋଉଟାକି ଗ୍ରିଲ ଫିଲ୍ ବନାବନି ହଉଛି। ଏ ଦେଖନ୍ତୁ ମୁଁ ଫାର୍ଷ୍ଟରେ କୁହେନି କି କାହାକୁ ଏପଟ ସାଇଡରେ ଏପଟ ସାଇଡରେ କୋଉଠି ଉଞ୍ଚା ପଡେ କୋଉଠି ନିଚା ପଡେ। ଇଏ ଦେଖ ମୁଁ ଯାଉଛି କୋଉଠୁ ପୁଣି କେତେ ଉଞ୍ଚ ଏଇପଟଟା। ଜଣା ନାହିଁ ଏଠି ଏମିତି କେମିତି ହଉଛି। ଆଉ ସେପଟ ଯୋଉ ଗୋଟେ ଯାକ ପରିବା ଦୋକାନ। ଅପର ସାଇଡରେ ବାର ବାର କିଏ ଲୋକ ଆସି ପଚାରିବ ବୋଲିକି କଣ ସିଷ୍ଟମ କରିଛ ମୁଁ ଟିକେ ଦେଖଉଛି।